ୱେଲକମ୍ ଏଭ୍ରିୱାନ୍ ଟୁ ଆୱାର ଏଜୁକେସନାଲ୍ ସେଣ୍ଟର ପିକେ ଷ୍ଟଡି ୱାର୍ଲ୍ଡ। ଆଜି ଆମେ ପଢ଼ିବା ଯେ କେନ୍ଦ୍ର ସରକାରଙ୍କ ତରଫରୁ ଶିକ୍ଷାନୀତିରେ ପରିବର୍ତ୍ତନ କରାଯାଇଛି। ଏଥିରେ ଦେଶର ଶିକ୍ଷା ବ୍ୟବସ୍ଥାରେ କ'ଣ ପରିବର୍ତ୍ତନ ଆସିବ, ତା ଢାଞ୍ଚାରେ କ'ଣ ପରିବର୍ତ୍ତନ ଆସିବ, ସେ ବିଷୟରେ ଆଲୋଚନା କରିବା। ଏହାର ପ୍ରଥମ ପଏଣ୍ଟ ହେଉଛି ଏଇଆ ଯେ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ନାଁକୁ ପରିବର୍ତ୍ତନ କରାଯିବ। ଏହାର ନାଁ ରଖାଯିବ ଶିକ୍ଷା ମନ୍ତ୍ରଣାଳୟ। ପରବର୍ତ୍ତୀ ପଏଣ୍ଟ, ଭାରତୀୟ ଶିକ୍ଷାର ହେବ ଆନ୍ତର୍ଜାତୀୟକରଣ ଏବଂ ଭାରତୀୟ ଶିକ୍ଷାରେ ସ୍ଥାନ ପାଇବ ବିଲୁପ୍ତ ପ୍ରାୟ ଲୋକକଳା। ଉଚ୍ଚଶିକ୍ଷା ଓ ସ୍କୁଲ ଶିକ୍ଷାରେ 37 ପରିବର୍ତ୍ତନ ହେବ। ସେମିଷ୍ଟର ପରୀକ୍ଷାରେ ଟେକ୍ନୋଲୋଜିର ବ୍ୟବହାର କରାଯିବ ଏବଂ ଆଞ୍ଚଳିକ ଭାଷାରେ ଇ କଣ୍ଟେଣ୍ଟ କରାଯିବ। ଷଷ୍ଠ ଶ୍ରେଣୀରୁ ପିଲାଙ୍କୁ ଭୋକେସନାଲ୍ ଶିକ୍ଷା ଦିଆଯିବ। ଛାତ୍ରଛାତ୍ରୀଙ୍କ ଖାତାର ମୂଲ୍ୟାୟନ ବଦଳିବ ଏବଂ ବୋର୍ଡ ପରୀକ୍ଷାକୁ 2 ପ୍ରକାର କରାଯିବ, ଗୋଟିଏ ହେବ ଡେସ୍କ୍ରିପ୍ସନ୍ ବାଲା, ଅନ୍ୟଟି ଅବଜେକ୍ଟିଭ। କସ୍ତୁରବା ଗାନ୍ଧୀ ବିଦ୍ୟାଳୟରେ 12 ଯାଏଁ ପଢ଼ାଯିବ ଏବଂ ଅଧାରୁ ପାଠ ଛାଡ଼ୁଥିବା ପିଲାଙ୍କୁ ଫେରାଇ ଆଣିବା ଉପରେ ଫୋକସ୍ କରାଯିବ। କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ଶିକ୍ଷାନୀତିରେ ପରିବର୍ତ୍ତନ କରାଯିବ ସେଥିରେ ଏହିସବୁ ଷ୍ଟେପ୍ସ ଗୁଡ଼ିକ ନିଆଯିବ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।